हेलो गायस, जय जगन्नाथ, जय माँ समले। तो आज आम बुले कोटीखोल वाटरफॉल जिनटा पदमपुर 20 किलोमीटर हेबा। बाइक रे जाऊ आम दोस्त मान संगे, तो चलो जिमा। हाँ, पले आसलू भेरिया छक, भेरिया छक रु बरगढ़ रास्ता जिमा। देखो से टाइम पास ही जाने हो। हाँ हाँ, डीजल भर बोल रहा। बाटे नाश्ता नस्ती गिन लो, फिर अक्की चल लो। तो हमें पले आसलू नुआपल्ली के इन लेफ्ट साइड की जमा। तो फाइनाली डाकन गाँव गुटे आम पलि आसलु पजरा माई हादेर। तो फाइनाली आम पलि आसलु चकाखोलिया गाँ के नूरे आमके 4 किलोमीटर पड़वा। तो ये आम जंगल रास्ता ही पलि आसलु न। बर्षार लगे रास्ता घाट सब काद हो जाए, तो बाइक रे जीवार लगे आमको टे असुविधा हो। रास्ता रे गला बेले एंदा सुंदर सुंदर नजारा देखवार लगे मिलवा। खतरनाक सीन अच्छे बाबा, तो पहाड़ उपरे पटे हम लोग के नारो तरफ पटे इधर ओ नो। रास्ता रे गला बेले नो हमर गाड़ी फासी जितला एडा। तो फाइनाली आम ये 2 किलोमीटर पाखापाखी पलि आसलु न। इनुरे आमके बाइक के रखबार के पड़वा, तो इनुरे आमके पाखापाखी 2 किलोमीटर आधे चलवार के पड़वा वाटरफॉल के जीवार लगी हेले। तो इनु आम चली चली जिमु। आम चल दिल जाऊ देख, यहाँ गुठी गोल पास के पलि आसलु न। हाँ, जंगल भितर के यहाँ जाऊ, बेसी दूर नहीं से 50 मीटर है, 850 मीटर है जीवा। यहाँ आम आसलु न, देख के जगह देख, जंगल भितर पूरा जाऊ आम। हाँ बनामा, यहाँ देख के गाड़ी मैंने आसीजे। रास्ता तो टिके एंता पड़वा एटा का। छोट डिपेंड है कि आम जिमु, इटा हेडू हेला इटा इन बाहर बहुत
ହଉ ଆଗକି ଅଛି ତୁ ଚଢ଼ାଣିରେ ପଡ଼ିଲା ହଉ ଏଇଟା ଚଢ଼ ଚଢ଼ି ଚଢ଼ି ଯୋଉ ଝୁଣ୍ଟା ଆମେ ବାଡ଼ି ଗୋଟେ ଗୋଟେ ଧରବାର କଥା ହବ ରାକେ ହଁ କୁଦେ କୁଦେ ଯିବ ହଁ ସେ ଜଙ୍ଗଲ ଉପରେ ଚଢ଼ୁଛୁ ଆମେ ଆଉ ଉପରେ ଯିମୁ ଦେଲିଟା ଖତରନାକ ଦିଶୁଛି ସିନ୍ ଦେଖ ଖତରନାକ ଦିଶୁଛି ପୁରା ବର୍ଷା ବି ଟିକେ ଟିକେ ହଉଛେ ଯାହା ତ ମନେ ବର୍ଷା ହେଲା ହୋ ଖତରନାକ ଅଛେ ପୁରା ଖତରନାକ ରାସ୍ତା ପୁରା ଖତରନାକ ଅଛେ ହୋ ସିନ୍ ବି ପୁରା ଖତରନାକ ଅଛେ ତ ଦେଖ ଏଇଟା ଆମେ ଏନ୍ତା ଯୋଉଛୁ ଏଇଟା କଥା ହେଇପାର ତୁ କେନ୍ତା ଜାଗା ବର୍ଷା ବହୁତ ହେଇଗଲା ଯେ ବର୍ଷା ହଉଛି ମୁଁ ଚାଲି ଚାଲି ଯାଉଛୁ ଜଙ୍ଗଲ ଭିତରେ ହଁ ଦେଖ କେନ୍ତା ଉତରିବାରେ ପଡ଼ସି ଦେଖ ଏଇଟା କେନ୍ତା ବନା ହେଇଛି ଦେଖ ଦେଖ ରାସ୍ତା ଏଇଟା ଦେଖ ଏଇ କରି ଉତରୁଛୁ ଆମେ କିଛି ନି ହୁଏ ରେନ ହେନ ଥ ହଉ ଏନ୍ତା ଉତରିବୁ ଉତରୁଛନ୍ ଦେଖ ଏଇଟା ରାସ୍ତା ଏନ୍ତା ଅଛି ଏମିତି ଆସବାର୍ ଲାଗି ହେଲେ ଏନ୍ତା ରାସ୍ତା ପାର ଭାଗେ ପଡ଼ସି ଏଇଟା ଦେଖ ରାସ୍ତା ଦେଖ କେନ୍ତା ରାସ୍ତା ପୋଖନ ବି ଅଛେ ରାସ୍ତା ଦେଖ କେନ୍ତା ଅଛି ରାସ୍ତା ଘାଟି ତଳେ ଝରଣ ଚଲୁଛି ତଳେ ଝରଣ ଅଛି ଏଇଟା ଉପରୁ ଉପରୁ ଆମେ ସାଇଡ୍ ସାଇଡ୍ ଯିଏ ପୁରା ଯାଉଛୁ ଟିକେ ଟିକେ ରାସ୍ତା ଅଛି ନା ଏଇଟା ଦେଖ ଛୋଟ ୱାଟର ଫଲ୍ଟେ ଦେଖ ଏଇଟା ଗଲା ବେଲେ ପଡ଼ସି ଛୋଟ ୱାଟର ଫଲ୍ଟେ ଫଲ୍ର ତାପରେ ଆଗକେ ଆଗକେ ଗଲେ ବଡ଼ ୱାଟର ଫଲ୍ ଦେଖମା ଯେତେବେଳେ ଏଇଟା ଆସୁଛନ୍ ଉତରି କରି ବହୁତ ପାସ୍କି ଆମେ ଏଇଟା ପଲେଇ ଆସିଲୁ ନ ଉପରେ ଯିବୁ ଦେଖିପାରୁଥିବେ ଏଇନ ପୂଜା ଅଛି ଖତରା ଦିଶୁଛି ସିଂହ ପଥର ପଥରରେ ଚାଲବାର୍କେ ଏତର ପଡ଼ବା ଦେଖ ଏଇଟା ଆମେ ଜଙ୍ଗଲ ଗୋଟେ ପାରେନୁ ତାପରେ ଏଇଟା ଜୋର ଭିତରେ ଭିତରେ ଏଇଟା ପୋଖଣ ପୋଖଣ ଦେଇକରି ଏଇଟା ପାର ହେବାର୍କେ ପଡ଼ୁଛି ଆମକେ ଦେଖ ରାସ୍ତା କେନ୍ତା ଅଛେ ଦେଖ ଖାଲି ଟିକେ ଯଦି ଖୋଲି ଗଲା ବେଲେ ମୋବାଇଲ ବି ପଡ଼ବା ସାଙ୍ଗେ ଜୀବନ ବି ପଲେଇଯିବା କେତେ ବେଲେ ରାସ୍ତା ଦେଖ ଏଇଟା ଦୋଷ ମାନେ ଚଗୁଛନ୍ ଦୋଷ ମାନେ ପଚରା ଥିଲେ ହେନ ଭୋଜି କରୁଛନ୍ ହଉଛନ୍ ପୁରା ଫୁଲ ଆସ କରୁଛନ୍ ରାସ୍ତା ଅଛେ ଦେଖ ଖାଲି ଟିକେ ର ଅଟକ ର ଯାଉଛେ ମୁଁ ହେଟାଣିକେ ଯାଉଛେ ଆମେ ଭିଡ଼ିଓ ବନାମା ଫିର୍ ଏନ୍ତା ରାସ୍ତା ଦେଖୁଛ କି ନି କେନ କ'ଣ ଆମେ କହ
ତୁମେ ଚାଲ ହୋ ଆଗଡ଼ କେନ୍ତା ଅଛେ ଦେଖ ହେନ୍ତା କରି ଲୁହି କରି ବି ଯିବାର୍କେ ପଡ଼ୁଛେ ଏଇଟା ଆମ୍କେ ପୁରା ଡେଞ୍ଜର ରାସ୍ତା ଏ ଯିଏ ବି ଆସିବ ସବୁ ଜିନିଷ ଧରିକରି ଆସିଥିବ ରାସ୍ତା ଦେଖରେ ହେନ୍ତା ଟିକେ ଖୋଲି ବୋଲେ ମରିଯିବ ରାସ୍ତା ପୁରା ଖତରନାକ ଅଛି ହଁ ଦେଖ ମରିଯାଇଥିଲି ନ ହଉ ଇହାଦେ ଯିବା ନେଇ ପଳେଇ ଯିବା ଭିଡ଼ିଓ ମନେକୁ କରି କୁଆଡ଼େ ଗଲ ହୋ ଆସ ହୋ ଦୋସ୍ତ କିଏ ରାସ୍ତା ଦେଖ କେନା ଯାଉଛନ୍ ଦେଖ ମୋର ଦୋସ୍ତକେ ଆଉ ଗୋଟେ ଦୋସ୍ତକେ ବି ଦେଖାମି କେନ୍ତା ଯିବେ ଦେଖୁ ତ ଆସ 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 ତମର ଭିଡ଼ିଓ ବନାମି ଆସ ରାସ୍ତା ଦେଖ କେନ୍ତା ଅଛି କେନ୍ତାରେ ଯାଉଛନ୍ ଦେଖ ଦୋସ୍ତମାନଙ୍କୁ ମୁଁ ବି ଡାନ୍ ଜାଣିବାର୍କେ ପଡ଼୍ବା ଫେର ଇଟା ଉପର ଗୋଟେ ଚକଲୁନ ଜଙ୍ଗଲର ଉପରକେ ଫେର ଚକଲୁନ ଏଇଟା ତଲୁ ଉପରକେ ତଲୁ ଉପରକେ ତ ହଉଥିବ କ'ଣ ଜଙ୍ଗଲର ରାସ୍ତା ହିଁ ଏନ୍ତା ପାସ୍କେ ଆସିଲୁନ ବୋଧେ ଟିକେ ଖଲି ଗଲେ ଏଇଟା ତଲେ ପଡ଼ବ ହଉ ପୁରା ଖତରନାକ ଅଛି ରାସ୍ତା ଦେଖିପାରୁଥିବ ରାସ୍ତା କେନ୍ତା ଅଛି ଆଗେ ବହୁତ ଖୁସ୍ ଲାଗୁଛି ଟିକେ ଟିକେ ବର୍ଷା ବି ହେଉଛି ଆଉ ଚାଲୁଛୁ ହିଁ ଆମକୁ ବହୁତ ବଢ଼ିଆ ଲାଗୁଛି ହଉ କେତେ ଦୂର ଅଛି ତାହେଲେ ତତେ ଜାଣେ ବହୁତ ଦୂର ଚାଲୁନ ଜଙ୍ଗଲ ଭିତରେ ଭିତରେ ଖାଲି ରାସ୍ତା ଏନ୍ତା ଅଛି ଭିଡ଼ିଓ ବନାବାର୍ ଲାଗି ଟିକେ ଭଲ ନି ହଁ ହୋଲି ବିଜୁଥିବା ଭିଡ଼ିଓ ସେ ହେଲେ କି ରାସ୍ତା ଏନ୍ତା ଅଛି କଖନ ଢେକଲ ସବୁ ଅଛି ପାସ୍କେ ଏଇଟା ଆସିଲୁନ ଆଉ ଟିକେ ଦୂର ନୁ ଅଛି ଦେଖିବ ପାସ୍କେ ବୋଲେ ଦେଖାମି ଯେ ଏହା ଦୁଇ ଥର ସରିଲି ପଡ଼ିଲିରେ ମରିଯାଇଥିଲି ନା ପାସ୍କେ ଆସିଲୁନ ଆଉ ଟିକେ ଦୂର ନୁ ଅଛି ଦେଖ ଗଛ ଏଇଟା ପଡ଼ିଯାଇଛେ ଯେନ୍ ବହୁତ ବର୍ଷା ହେଲା ଏଇଟା ଗଛ ପୁରା ଭାଙ୍ଗିକରି ପଡ଼ିଯାଇଛେ ଦେଖ ଏଇଟା ପୁରା ଗଛମାନେ ଦେଖ ଏଇଟା ଉପରେ ଦୋସ୍ତମାନେ ଅଛନ୍ ଲେଖେ ଲାଗୁଛେ ବହୁତଟେ କାହା କାହା ସାଉଣ୍ଡର ଆବାଜ ହେଉଛେ ତ ସନ୍ଧ୍ୟାବଡ଼ା ବି କରୁଛନ୍ ଦୋସ୍ତମାନେ ଅଛନ୍ ଏଇଟା ୱାଟରଫଲ୍ ପାଖକେ ପଳେଇ ଆସିଲୁ ନା ଏଇଟା ଦେଖିପାରୁଥିବ ଟିକେ ଟିକେ ଦେଖୁଥିବ ଆଇନୁ ତ ଆଉ ଉପରକେ ଯିମୁ ଦେଖିବ ପୁରା ଫୁଲ୍ ପାଖକେ ଏଇଟା ଆସିଲୁ ନ ଗାଧୋଇଛନ୍ ନ ଗାଧୋଇ ପାରିବ ଏଇଟା ହଁ ଦେଖ ପାଣି ପାଣିଟା କେନ୍ତା ଚଘୁଛନ୍ ଦୋସ୍ତକେ ଦେଖ ଏଇଟା ଉପର ଯିମା ଏନ୍ତା ଯିବାର ପଡ଼ୁଛି ବୁଝିଲା ଚଲବା ଦୋସ୍ତକେ ଦେଖ କେନ୍ତା ଚଘୁଛନ୍ ଦେଖ ଏଇଟା ଏନ୍ତା ଚଢ଼ିକରି ଯିବାର୍କେ ପଡ଼ୁଛି ୱାଟରଫଲ୍ ଉପରକେ ଗଲେ ପୁରା ରାସ୍ତା ବହୁତ ଡେଞ୍ଜର ଅଛେ କିଛି କଥା ନି ସବୁ ରାସ୍ତାକେ ପାର କର୍ମା ଆଉ ଯିମା ୱାଟରଫଲ୍କେ ଦେଖି ଦେଖିପାରୁଥିବ ମୁଇଁ ଭିଡ଼ିଓ ଟିକେ ବନ୍ଦ କରୁଛେ ତୁମେ ଦେଖୁଛ ରାସ୍ତା ଦେଖ ଏଇଟା ଦୋସ୍ତ ଚଘୁଛ ଚଘିନି ପାର୍ବା ଆସ ଆସ
ହେନ୍ତା ରାସ୍ତା ହେଇକରି ଇଟା ଆସ୍ବାର୍କେ ପଡ଼୍ସି, ବହୁତ ଡେଞ୍ଜର ରାସ୍ତା ଅଛି ଏଇଟା। ବାକି ସବୁ ରାସ୍ତା ପାର କରିକରି ଆମେ ପଲେଇ ଆସିଲୁନ, ଏଇଟା ପାସ୍କେ ଫାଇନାଲି ପଲେଇ ଆସିଲୁ। ସବୁ ଟିକେ ଧରି ଅପେକ୍ଷା କର, ଦେଖ୍ବ ୱାଟରଫଲ ବହୁତ ସୁନ୍ଦର ୱାଟରଫଲ, ବହୁତ ପେନ୍ ବି ଆସୁଛି। ସେହେଲେ ବର୍ଷାରେ ଭିଜି ଭିଜି ବି ଆମେ ଆସୁଛୁ, ଯୋ ସେଟା ଚହିଗଲେ ଯେନ୍ତା ସେନ୍ତା କରି ହଉ। କଖନ ହଁ ଏନ ପେନ୍ ଯେତିରେ ସି ତ ପାସ୍କେ ପଲେଇ ଆସୁନୁ, ଦେଖ ଟିକେ ଟିକେ ଦେଖା ତେଲ ଯାଉଛେ ତମକେ ମୁଇଁ। ତ ଫାଇନାଲି ଆସିଗଲୁ, ଆମେ ଦେଖିପାରୁଥିବ ଏଇଟା ୱାଟରଫଲ, ଦେଖ କେତେ ଉପରୁ ପ୍ୟାଣ୍ଟ ପଡ଼ୁଛେ, ଦେଖ ଖାଲି ଖତରନାକ ଜାଗା, ପୁରା ଦିଲ ଖୁସି ହେଇଗଲା। ୱାଓ ମାଇଣ୍ଡ ବ୍ଲୋଇଂ, ଫାଇନାଲି ପହଞ୍ଚିଗଲୁ ଆମେ ୱାଟରଫଲ ଦେଖିପାରୁଥିବ, ଆମେ ଦେଖୁ ଜାଗା। ୱାଓ ଚେହେରା ଦେଖ, ସେ ଉପରୁ ପୁରା ପ୍ୟାଣ୍ଟ ପଡ଼ୁଛେ, ଏଇଟା ପୁରା ବହୁତ ସୁନ୍ଦର ଜାଗା, ବହୁତ ଖୁସି ଲାଗୁଛେ, ଦିଲ ଖୁସି ହେଇଗଲା ପୁରା ଆସିକରି। ଫାଇନାଲି ଆସିଗଲୁ, ଏଇଟା ଇହାଦେ ଖାନା ପିନା ଟିକେ କର୍ମୁ ଆମେ, ନାସ୍ତା ବାସ୍ତା ଧରିକରି ଆମେ, ତମେ ବି ଯେଭେ ହେବ ନାସ୍ତା ବାସ୍ତା ସବୁ ଧରିକରି ହେଇଥିବ, ଉପରେ କିଛି ନି ମିଲେ ଜାନି ଦେଖ, ଉପରେ କିଛି କିଛି ନି ମିଲେ ବେଲେ ସବୁ ଜିନିଷ ରେଡ଼ି କରିକରି ଆସିଥିବ। ଦେଖ ଏଇଟା ମୋର ଦୋସ୍ତମାନଙ୍କର ସାଙ୍ଗେ ଏଇଟା ସେଇଠି ସାରିଲୁ, ଇହାଦେ ଏଇଟା ଗାଧମୁ ଆମେ, ଆସ ଆସ ଗାଧୁନୁ ଦେଖ ଏଇଟା। ତ ଆଶା କରୁଛେ ସମକେ ମୋର ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ, ଜୟ ମା ସଞ୍ଜୟ। ଗାଧୁନୁ ଦେଖ ଏଇଟା, ତାପରେ